ଆପଣଙ୍କୁ ଟେକ୍ଟିପ୍ ୱିଥ୍ ସୁନୀଲ ୟୁଟ୍ୟୁବ୍ ଚ୍ୟାନେଲ୍କୁ ସ୍ୱାଗତ। ଆପଣ ଯଦି ଫାର୍ଷ୍ଟ ଟାଇମ୍ ଚ୍ୟାନେଲ୍ ଦେଖୁଛନ୍ତି ତ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ଯଦି ଭିଡ଼ିଓଟି ଭଲ ଲାଗେ ଗୋଟିଏ ଲାଇକ୍, ସେୟାର୍ ଏବଂ କମେଣ୍ଟ କରନ୍ତୁ। ଏହି ଚ୍ୟାନେଲ୍ ମାଧ୍ୟମରେ ଆପଣ ପ୍ରାଇଭେଟ୍, ଗଭର୍ଣ୍ଣମେଣ୍ଟ ଯାହା କିଛି ବି ନୂଆ ଜବ୍ ବାହାରିଲା ଆପଣ ସର୍ବପ୍ରଥମେ ଜାଣିପାରିବେ। ତ ଫ୍ରେଣ୍ଡ ଦେଖନ୍ତୁ, ଆଜି ଅଛି ଆପଣଙ୍କ ପାଇଁ ଗୋଟେ ନିଯୁକ୍ତିର ସୂଚନା। ଏଇଟା ଦେଖିପାରିବେ, ଏଇ ACPL ତରଫରୁ ଆପଣଙ୍କର ସବୁ ପୋଷ୍ଟ ଭ୍ୟାକେଣ୍ଟ ଅଛି। ଦେଖନ୍ତୁ ତାର ବହୁତ ଗୁଡ଼ିଏ ପୋଷ୍ଟ ଅଛି। ଫାର୍ଷ୍ଟ ଦେଖନ୍ତୁ ଅଛି ଆପଣଙ୍କର ସିରିଏଲ୍ ନମ୍ବର, ତାପରେ ଅଛି ନେମ୍ ଅଫ୍ ଦ ପୋଷ୍ଟ, ନମ୍ବର ଅଫ୍ ପୋଷ୍ଟ ଏବଂ କ'ଣ କ'ଣ କ୍ୱାଲିଫିକେସନ୍ ଦରକାର। ଦେଖନ୍ତୁ ଫାର୍ଷ୍ଟ ଅଛି ଆପଣଙ୍କର ଅଫିସ୍ ଏକ୍ଜିକ୍ୟୁଟିଭ୍ ପାଇଁ, ଯେଉଁଟା ଅଛି ଆପଣଙ୍କର ପର୍ଚେଜ୍, ପ୍ରୋଜେକ୍ଟ, ବିଲିଂ ଆଣ୍ଡ HR ପାଇଁ ଅଛି 6ଟି ପୋଷ୍ଟ। ଯଦି ଆପଣ ପ୍ଲସ୍ 3 ଯଦି କରିଛନ୍ତି ସାଇନ୍ସ କିମ୍ବା କମର୍ସ କିମ୍ବା ଯଦି ଆର୍ଟ୍ସ, ଯଦି BA ପାସ୍ କରିଛନ୍ତି ଏବଂ 50% ମାର୍କ ଅଛି ୱିଥ୍ ଆପଣଙ୍କର XLS ଏକ୍ସପର୍ଟ ଅଛି, ତ ତାହେଲେ ଆପଣ ଆବେଦନ କରିପାରିବେ। ଏହିସବୁ ସିରିଏଲ୍ ନମ୍ବର 1 ପାଇଁ ବୋଥ୍ ମେଲ୍ ମାନେ ଏବଂ ଫିମେଲ୍ ମାନେ ଏଟାକୁ ଉଭୟ ଆବେଦନ କରିପାରିବେ। ତାପରେ ଦେଖନ୍ତୁ ସିରିଏଲ୍ ନମ୍ବର 2 ଅଛି ଆପଣଙ୍କର ଏକାଉଣ୍ଟାଣ୍ଟ ପାଇଁ ଅଛି 1ଟି ପୋଷ୍ଟ। ୟା ପାଇଁ ଆପଣଙ୍କର ମିନିମମ୍ 10 ଇୟର୍ ଏକ୍ସପିରିଏନ୍ସ ଦରକାର ଏକାଉଣ୍ଟସ୍ ୱାର୍କ କ୍ଷେତ୍ରରେ। ୟାର ନମ୍ବର ୟାର 1ଟି ପୋଷ୍ଟ ଅଛି, ଏଟାକୁ ମେଲ୍ ମାନେ ଆବେଦନ କରିପାରିବେ। ତାପରେ ଦେଖନ୍ତୁ ସିରିଏଲ୍ ନମ୍ବର 3 ଅଛି ଆପଣଙ୍କର ଜୁନିୟର ଏକାଉଣ୍ଟାଣ୍ଟ ପାଇଁ ଅଛି 2ଟି ପୋଷ୍ଟ। ଏହିସବୁ ପୋଷ୍ଟକୁ ଯଦି ଆପଣ BCOM ୱିଥ୍ ଯଦି ଆପଣଙ୍କର ଟାଲି ଏବଂ ଏକାଉଣ୍ଟସ୍ ନଲେଜ୍ ଅଛି, ତ ତାହେଲେ ଆପଣ ଆବେଦନ କରିପାରିବେ। ଏହିସବୁ ପୋଷ୍ଟକୁ ବୋଥ୍ ମେଲ୍ ମାନେ ଏବଂ ଫିମେଲ୍ ମାନେ ଏଟାକୁ ଉଭୟ ଆବେଦନ କରିପାରିବେ। ତାପରେ ଦେଖନ୍ତୁ ଅଛି ସିରିଏଲ୍ ନମ୍ବର 4 ଅଛି ଆପଣଙ୍କର ସିନିୟର ସୁପରଭାଇଜର ପାଇଁ ଅଛି 10ଟି ପୋଷ୍ଟ। ଯଦି ଆପଣ ITI କିମ୍ବା ଯଦି ଡିପ୍ଲୋମା ଯଦି କରିଛନ୍ତି ଇଲେକ୍ଟ୍ରିକାଲ ଇଞ୍ଜିନିୟରିଂରେ, ତ ତାହେଲେ ଆପଣ ଆବେଦନ କରିପାରିବେ, ଏଟାକୁ ମେଲ୍ ମାନେ ଆବେଦନ କରିପାରିବେ। ତାପରେ ଦେଖନ୍ତୁ ଅଛି ଆପଣଙ୍କର ଜୁନିୟର ସୁପରଭାଇଜର ଇଲେକ୍ଟ୍ରିକାଲ ଏବଂ ସିଭିଲ ପାଇଁ ଅଛି 10ଟି ପୋଷ୍ଟ। ଏହିସବୁ ପୋଷ୍ଟକୁ ବୋଥ୍ ଫ୍ରେସର ମାନେ ଏଟାକୁ ଆବେଦନ କରିପାରିବେ। ୟା ପାଇଁ ଯଦି ଆପଣ 10ମ କିମ୍ବା ପ୍ଲସ୍ 2 କିମ୍ବା ଯଦି ବି ଗ୍ରାଜୁଏସନ୍ କରିଛନ୍ତି, ତ ତାହେଲେ ଆପଣ ଆବେଦନ କରିପାରିବେ। ଏହିସବୁ ପୋଷ୍ଟକୁ ଓନ୍ଲି ମେଲ୍ ମାନେ ଆବେଦନ କରିପାରିବେ। ତାପରେ ଦେଖନ୍ତୁ ସିରିଏଲ୍ ନମ୍ବର 5 ଅଛି ଆପଣଙ୍କର ସେଫ୍ଟି ଇଞ୍ଜିନିୟର ପାଇଁ ଅଛି 2ଟି ପୋଷ୍ଟ। ୟା ପାଇଁ ଯଦି ଆପଣ ପୋଷ୍ଟ ଡିପ୍ଲୋମା ଯଦି କରିଛନ୍ତି ଇଣ୍ଡଷ୍ଟ୍ରିଆଲ ସେଫ୍ଟି କିମ୍ବା ଡିଗ୍ରୀ କିମ୍ବା ଯଦି ଡିପ୍ଲୋମା ଯଦି କରିଛନ୍ତି ଇଲେକ୍ଟ୍ରିକାଲ ଇଞ୍ଜିନିୟରିଂରେ, ତ ତାହେଲେ ଆପଣ ଆବେଦନ କରିପାରିବେ। ତା ସହିତ ଆପଣଙ୍କର 3 ଇୟର୍ର ଏକ୍ସପିରିଏନ୍ସ ଦରକାର, ଏଟାକୁ ମେଲ୍ ମାନେ ଆବେଦନ କରିପାରିବେ। ଦେଖନ୍ତୁ ଯେଉଁମାନେ ଏସବୁ ପୋଷ୍ଟକୁ ଆବେଦନ କରିବାକୁ ଚାହୁଁଛନ୍ତି, ଦେଖନ୍ତୁ ଆପଣ ୱିଦିନ୍ 7 ଡେଜ୍ ଭିତରେ ଆପଣ ତଳେ ତାର ଦେଖନ୍ତୁ ଅଫିସର 2ଟା ଆଡ୍ରେସ୍ ଅଛି, ଆପଣ ଯେକୌଣସି ଗୋଟେ ଅଫିସର ଆଡ୍ରେସ୍କୁ ଯାଇକି ଆପଣଙ୍କୁ ଇଣ୍ଟରଭ୍ୟୁ ଦେବାକୁ ପଡ଼ିବ ୱିଦିନ୍ 7 ଡେଜ୍ ଭିତରେ। ଦେଖନ୍ତୁ ଫାର୍ଷ୍ଟ ଅଛି ଆପଣଙ୍କର AEC ଗ୍ୟାଲେକ୍ସି ନିୟର ହାରାମଣି ମଣ୍ଡପ, ମହାନଦୀ ବିହାର, କଟକ 14। ଏଇଠିକି ଯାଇକି ଆପଣ ଇଣ୍ଟରଭ୍ୟୁ ଦେଇପାରିବେ। ଇଣ୍ଟରଭ୍ୟୁର ଟାଇମ୍ ହେଲା 10 AM ରୁ 12:30 PM। ତାପରେ ଦେଖନ୍ତୁ ତାର ଆଉ ଗୋଟେ ମଧ୍ୟ ଆଡ୍ରେସ୍ ଅଛି, ପ୍ଲଟ୍ ନମ୍ବର A Y 114 ଶହୀଦ ନଗର ଭୁବନେଶ୍ୱର। ଦେଖନ୍ତୁ ଇଣ୍ଟରଭ୍ୟୁର ଟାଇମ୍ ହେଲା 5 PM ରୁ 6 PM। ତ ଫ୍ରେଣ୍ଡ ଦେଖନ୍ତୁ ଯେତେ ଗୁଡ଼ିଏ ପୋଷ୍ଟ ଅଛି, ଆପଣ ଚାହିଁଲେ କଟକର ଆଡ୍ରେସ୍କୁ କିମ୍ବା ଭୁବନେଶ୍ୱରର ଆଡ୍ରେସ୍କୁ ଯାଇକି ଆପଣ ଇଣ୍ଟରଭ୍ୟୁ ଦେଇପାରିବେ। ଦେଖନ୍ତୁ ଏଇ ଜବ୍ ବିଷୟରେ ଯଦି ଆପଣଙ୍କୁ ଆଉ କିଛି ଡିଟେଲ୍ ଜାଣିବାର ଅଛି, ଦେଖନ୍ତୁ ଅଫିସର ଗୋଟେ ନମ୍ବର ଅଛି, ସେ ନମ୍ବରରେ ଆପଣ ଯୋଗାଯୋଗ କରିପାରିବେ 9438873258। ତ ଫ୍ରେଣ୍ଡସ୍, ଏଇ ଥିଲା ଆପଣଙ୍କ ପାଇଁ ଗୋଟେ ନିଯୁକ୍ତିର ସୂଚନା। ଯଦି ଆପଣଙ୍କ ଭିଡ଼ିଓଟି ଭଲ ଲାଗିଥାଏ ଗୋଟିଏ ଲାଇକ୍, ସେୟାର୍ ଏବଂ କମେଣ୍ଟ କରନ୍ତୁ। ଆମର ଚ୍ୟାନେଲ୍ ଟେକ୍ ଟିପ୍ ୱିଥ୍ ସୁନୀଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଧନ୍ୟବାଦ।